आमे पढ़िथिले वैज्ञानिक नामकरण माने कौनसी प्राणी बा उद्भिद को वैज्ञानिक माने जेउ नाम रे जानती आ चिन्हती ताहा होची वैज्ञानिक नामकरण। एही वैज्ञानिक नामकरण किए देथिले से होचंदी स्वीडेन रो वैज्ञानिक ना होची कैरोलस लिनियस। कैरोलस लिनियस निज पुस्तक सिस्टेमा नेचुरे रे सबु प्राणी और उद्भिद को नाम देथिले जहा होची प्रजाति आउ जाति। प्रजाति माने जेनस, जाति माने स्पेसीज। जेपरी सिंहर ना होची फेलिस लियो। अच्छा ए जो नामकरण दिया जाए कौन निज मनरू से नामकरण देथिले ना किछि गोटे आधार थिला माने मापकाठी थिला काहा को बेसिस करी काहा रो धारणा रे ए सब नामकरण देथिले कैरोलस लिनियस। ए संपर्क रे आज आमे जानिबा। मु कहिथिली जे आमे षष्ठ श्रेणी, सप्तम श्रेणी, नवम श्रेणी, दशम श्रेणी, प्रथम श्रेणी एमिति श्रेणी विभाग अछि। आम स्कूल रे एमिति सब श्रेणी अछि। ए श्रेणी विभाग केमिति होछि ना जी आसिला सप्तम रे बस पड़ला, जी आसिला नवम रे बसिला ना जी चाहेबो दशम परीक्षा दबो सेमिति नै। किछि गोटे मापकाठी अछि, किछि गोटे आधार अछि जहा को आमे दृष्टि रे रखी श्रेणी विभाग करा जायछि। जेपरि जातीय शिक्षा नीति 2020 अनुसार प्रथम श्रेणी रे पढ़िबा पई 6 रु 8 वर्ष होइतिबा दरकार। सेमिति दशम श्रेणी पई बयस अछि, षष्ठ श्रेणी पई बयस अछि। ये है गोटे मापकाठी बयस सीमा। बयस अनुसार तुमको से श्रेणी रे रखा जिवो। आ गोटे है पाठ पढ़िबा एजुकेशन। तुमको जदि दशम श्रेणी आसु नाही तमे जदि नवम श्रेणी रे पढुछ किंतु षष्ठ श्रेणी रो परीक्षा रे पास करि पारुनो किबा अष्टम श्रेणी परीक्षा रे पास करिनो ताले तुमको तो नवम श्रेणी के निया जीव नाही। तुमे पुणी अष्टम श्रेणी रे ही रहिबो। नवम श्रेणी जदि पास न करिबो दशम श्रेणी को जाई परिबोनी। या गोटे हला अन्य गोटे मापकाठी। या कोन तुमको वार्षिक परीक्षा रे उत्तीर्ण हेबाकू पड़िबो, कृतकार्य हेबाकू पड़िबो। श्रेणी रो जहाँ आमे कहथली कौन मापकाठी अछि कौन आधार अछि जानि परिलो। ठीक सेमिति प्राणी एवं उद्भिद को श्रेणी विभाग करिया पई किछि मापकाठी अछि। या केबेठो आरंभ होछि पुरातन कालरू माने बहु पूर्वरू जीव जगत को उद्भिद प्राणी को श्रेणी विभाग करा जायछि। प्रथमे कौन आधार थिला जल, स्थल, वायु। माने जे जल रे रहिला पानी रे रहिला सी हैला जलचर, जे स्थल भाग रे रहिला सी हैला स्थलचर, आउ जे वायु रे रहिला जेमिति पक्षी से मानकु गोटे श्रेणी विभाग करा जायतिला। किंतु या द्वारा भी असुविधा। केमिति असुविधा हला देखो समुद्र रे प्रबाल रहउची, ऑक्टोपस रहउची, स्टारफिश रहउची, शार्क रहिला, टिमी रहिला ए समस्त रहिले। किंतु एमाने गोटे परिस्थान माने हैबिटेट माने गोटे जगह रे गोटे समुद्र रे रहिले। किंतु ए सब गुडी को कोन समान स्टारफिश जहा टिमिस ताहा ना एमानक भितरे भी किछि सामंजस्य अछि, अधिक विविधता अछि। तेनु पुणी नुआ श्रेणी विभाग परिवार आवश्यकता पड़िला। पुणी केउ आधार बा लक्षण को नहीं श्रेणी विभाग करा जिवो ताहा स्थिर परिवार आवश्यकता पड़िला। माने निर्दिष्ट आधार बा लक्षण रो अर्थ कोन हेबो, कैरेक्टरिस्टिक्स कोन हेबो। जीव जगतर श्रेणी विभाग करण समय रे जीव गोष्ठी मध्य रे रहिथिबा सेमानक आकार देखिबा मोटा, पतला, लंबा, छोट आकार, व्यवहार बा प्रकृति केमिति व्यवहार करे, से जल रे रहे ना स्थल रे रहे ना वायु रे रहे, उड़ी पारे ना खेली पारे ना दौड़ी पारे ना चली पारे। शारीरिक गठन किपरि पशु भली 4 पादरे चले ना मनुष्य भली 2 पादरे चले।
ଏବଂ କାର୍ଯ୍ୟଧାରାରେ ସମାନତା ବା ପୃଥକ। କାର୍ଯ୍ୟଧାରାରେ ଯେମିତି ମଣିଷ ଚିନ୍ତା କରିପାରେ, ମଣିଷ ଖାଇପାରେ, ମଣିଷ ବୁଲିପାରେ, ମଣିଷ ନାଚିପାରେ, କିନ୍ତୁ ବାଘ କ'ଣ ନାଚିପାରେ? କାର୍ଯ୍ୟଧାରାରେ ଯେକୌଣସି କାର୍ଯ୍ୟ କରିବାରେ ଯାହା ସମାନତା, ସମାନ କ'ଣ ଅଛି, ପୃଥକ ମାନେ ଭିନ୍ନ କ'ଣ ଅଛି, ଏସବୁକୁ ଆଧାର କରି ଶ୍ରେଣୀ ବିଭାଗ କରାଯାଏ। ଗୋଟିଏ ଉଦାହରଣ ଦେଉଛି। ମଣିଷ ଶରୀରରେ ଲୋମ ରହିଛି, କିନ୍ତୁ ମାଛର ଶରୀରରେ କ'ଣ ଲୋମ ରହିଛି? ନାହିଁ। ମାନେ ମଣିଷ ଗୋଟିଏ ପ୍ରଜାତିର, ମାଛ ଗୋଟିଏ ପ୍ରଜାତିର। ମାଛ ଦେହରେ କାତି ରହିଛି, କ'ଣ ସବୁ ମାଛ ଦେହରେ କାତି ରହିଛି? ତାହା ବି ନୁହଁ। ଏ ମଣିଷ ପାଇଁ ଲୋମ ଗୋଟେ ଲକ୍ଷଣ, ଠିକ୍ ସେହିପରି ମାଛ ପାଇଁ କାତି ଗୋଟେ ଲକ୍ଷଣ। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ ଅଧିକ ତାହା ଆମକୁ ଜାଣିବାକୁ ପଡ଼ିବ। ଦେଖ, ଗୋଟେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ପ୍ରକାର ପଥର, ଇଟା ଆଦି ବ୍ୟବହାର କରାଯାଏ। କାନ୍ଥର ଅଗ୍ରଭାଗରେ କିପରି ପଥର, ଇଟା ବ୍ୟବହାର କରାଯିବ ତାହା କାନ୍ଥର ତଳ ଭାଗରେ ବ୍ୟବହାର କରିଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ, କିନ୍ତୁ ତଳ ଭାଗରେ ବ୍ୟବହୃତ ପଥର ଆକାର ଓ ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥର ଆକାର ଓ ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ବୁଝିପାରିଲ? ହଉ, ଦେଖ, ତୁମମାନେ ଘର ଟେକୁଛନ୍ତି। ଆମେ ଯେତେବେଳେ ଘର ଟେକିବା ସେତେବେଳେ କ'ଣ କୁହନ୍ତି ଯେ ଫାଉଣ୍ଡେସନ, ପୁନାଦ, ଯେଉଁ ଭିତ୍ତିଭୂମି, ତାହାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତମର ପୁନାଦ ଭିତ୍ତିଭୂମି ଯେତେବେଳେ ଷ୍ଟ୍ରଙ୍ଗ ରହିବ, ଘରଟା ସେମିତି ଷ୍ଟ୍ରଙ୍ଗ ରହିବ। ଏହା ହେଉଛି କଥା। ମାନେ ଉପରେ ତମେ କ'ଣ କରିବ, 6 ମହଲା କର କି 2 ମହଲା କର, କି ତମେ ଇଟା ପଥର କର କିମ୍ବା ଲୁହା ରଖ, ତାର କିଛି ଆବଶ୍ୟକତା ପଡ଼ିନଥାଏ, ତାହା କିଛି ନାହିଁ। କିନ୍ତୁ ତମେ ଯଦି ପୁନାଦ, ଭିତ୍ତିଭୂମି, ଯେଉଁ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ ନ କରିବ, ବଡ଼ ବଡ଼ ପଥର ନ ଦେବ, ବାଲିରେ ଭଲ ଭାବେ ଯଦି ତାକୁ ପ୍ୟାକ୍ ନ କରିବ, ତାହେଲେ ଘରର ସମସ୍ୟା ହେବ। ବୁଝିପାରିଲ? ତାମାନେ ଯେକୌଣସି ଜାତି ବା ପ୍ରଜାତିର ଫାଉଣ୍ଡେସନ ଉପର ଭାଗରେ ଯିଏ ରହେ ତାର କୌଣସି ଆବଶ୍ୟକତା ପଡ଼ିନଥାଏ ବା ସେତେଟା ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ତଳ ଭାଗରେ ଯିଏ ରହେ ତାହାର ବହୁତ ଆବଶ୍ୟକତା ପଡ଼େ। ତଳ ଭାଗକୁ ଲକ୍ଷ୍ୟ କରି ଉପର ଭାଗର ନିର୍ଦ୍ଧାରଣ କରାଯାଏ। ଉଦାହରଣ ଦେଉଛି। ସିଂହ ଫେଲିସ୍ ଲିଓ, ବାଘ ଫେଲିସ୍ ଟାଇଗ୍ରସ୍, ବିଲେଇ ଫେଲିସ୍ ଡୋମାଷ୍ଟିକା। ଏଥିରେ କ'ଣ ହେଉଛି, ଏ ସବୁ ଗୁଡ଼ିକ ହେଲା ଫେଲିସ୍ ମାନେ ସିଂହ ପ୍ରଜାତିର, କିନ୍ତୁ ଏମାନଙ୍କର ଜାତି ଅଲଗା। ମାନେ ଏଇ ଗୁଣ ଥିଲେ ମାଂସାଶୀ ହୋଇଥିବେ, ମାଂସ ଖାଉଥିବେ, ଦେଖିବାକୁ ସେମାନଙ୍କ ଦେହରେ, ସେମାନଙ୍କ ମୁହଁରେ ନିଶ ଥିବ, ଦେଖିବାକୁ ସେମାନେ ଷ୍ଟ୍ରଙ୍ଗ ଥିବେ, ଏସବୁ ହେଲା ଫେଲିସ୍ ମାନେ ସିଂହ ପ୍ରଜାତିର। ତାପରେ ଟିକେ ଟିକେ ଅଲଗା ହେଲା କଲରାପତ୍ରିଆ ବାଘ, ଭଲ ଦୌଡ଼ି ପାରିବ, ତା ଦେହରେ ପଟା ପଟା ଦାଗ ଥିବ। ମହାବଳ ବାଘ ସବୁଠୁ ବଳଶାଳୀ ହେଇଥିବ। ଏସବୁ ଗୋଟେ ଗୋଟେ ଅଲଗା ଅଲଗା ପୃଥକ ହେଲା, ତାହାର ଜାତି ଅଲଗା ହେଲା। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କ ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ମାନେ ଇଣ୍ଟର ରିଲେଟେଡ୍ ଭିତରେ, କୋଷ ଭିତରେ ଯାହା ଥାଏ ସେଗୁଡ଼ିକୁ ମଧ୍ୟ ଆମକୁ ଦେଖିବାକୁ ପଡ଼େ, ସେଗୁଡ଼ିକୁ ମଧ୍ୟ ଆମର ଦୃଷ୍ଟିକୁ ନେବାକୁ ପଡ଼େ। ଦେଖ, ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ଥାଏ କିମ୍ବା ଗୋଟିଏ କୋଷ ବି ଥାଏ, ଏକାଠି ରହି ମଧ୍ୟ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ ସେମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ। ଏମଇବା କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଆଚ୍ଛା, ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି କି? ସବୁ ଜୀବ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି?
କେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି? ଗଛ, ହଁ ଠିକ ଠିକ। ସ୍ୱଭୋଜୀ, ଯେଉଁମାନେ ସ୍ୱଭୋଜୀ ମାନେ କେବଳ ଗଛ ଆଉ କିଛି ନୀଳହରିତ ଶୈବାଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମାନେ ଯାହା ପାଖରେ କ୍ଲୋରୋଫିଲ୍ ଅଛି ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏହା ବି ଗୋଟିଏ ଲକ୍ଷଣ ବା ଆଧାର ହୁଏ। ଯେଉଁମାନେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ ଶ୍ରେଣୀରେ ରଖାଯାଏ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେମାନଙ୍କୁ ପରଭୋଜୀ ଶ୍ରେଣୀରେ ରଖାଯାଏ। ଏସବୁରୁ ଆମେ ଜାଣିପାରିଲେ ଜୀବ ଶରୀରର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରାଯାଏ। କିପରି ଶ୍ରେଣୀ ବିଭାଗ କରାଯାଏ? ବିଭିନ୍ନ ଉଦ୍ଭିଦ ଆଉ ପ୍ରାଣୀ ସେମାନଙ୍କର ଆକାର, ସେମାନଙ୍କ ବ୍ୟବହାର, ସେମାନଙ୍କ କାର୍ଯ୍ୟଧାରା, ସେମାନଙ୍କ ପ୍ରକୃତି, ସେମାନେ କିପରି ଗଠନ ହୋଇଛନ୍ତି, ସେମାନେ କ'ଣ କାର୍ଯ୍ୟ କରୁଛନ୍ତି, ଏସବୁକୁ ନେଇ ଏହା ହେଲା ବାହ୍ୟ। ପୁଣି ଅଛି ଅନ୍ତଃ ମାନେ ଭିତରେ କ'ଣ ଅଛି, ସେମାନଙ୍କ କୋଷ କିପରି ଗଠିତ, ଟିସ୍ୟୁ କେଉଁଥିରେ ତିଆରି ହେଇଛି, ବ୍ଲଡ୍ କ'ଣ ଅଛି, ଏସବୁକୁ ନେଇକରି ଏସବୁକୁ ଆଧାର କରି ଏସବୁ ଲକ୍ଷଣ ଦେଖି ଆମେ ଉଦ୍ଭିଦ ଓ ପ୍ରାଣୀର ଶ୍ରେଣୀ ବିଭାଗ କରିଥାଉ। ବୈଜ୍ଞାନିକମାନେ ଏହାକୁ ଭିତ୍ତି କରି ବୈଜ୍ଞାନିକ ନାମକରଣ କରିଛନ୍ତି। ବୁଝିପାରିଲ? ଯଦି କିଛି ସନ୍ଦେହ ହେଉଛି, ଡାଉଟ୍ ହେଉଛି ତାହେଲେ କମେଣ୍ଟ କରି ପଚାରିପାର। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ତୁମ କମେଣ୍ଟର ଉତ୍ତର ଦେବୁ। ତୁମର ଯାହା ଡାଉଟ୍ ଅଛି ତାହା ଆମେ ଦୂର କରିବୁ।